હેલો ફ્રેન્ડ્સ, વેલકમ ટુ માય ચેનલ. તો ઓડિશા સ્ટાફ સિલેક્શન કમિશન તરફ આપણ એક્ઝામકુ નેઇકી અપડેટ આસીછી, તા વિશેરે આમે ડિટેલ્સરે જાણીબા. તો ભિડીઓકુ શેષ પર્યંત દેખନ୍ତୁ. આમ ચેનલରେ પ્રથમ તરફ આઇଥିଲେ ચેનલକୁ સબસ્ક્રાઇબ କରନ୍ତୁ, ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ ଆଇକନକୁ କ୍ଲିକ୍ କରନ୍ତୁ, ଯଦି ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ. ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ. ଟେଲିଗ୍ରାମ ଚ୍ୟାନେଲରେ ସବୁ ଭିଡ଼ିଓ ଆପଣଙ୍କ ସେୟାର ହେଉଛି, ତା ସହିତ PDF ସେୟାର ହେଉଛି. କିଛି କିଛି PDF ଆପଣଙ୍କର ଯେଉଁ ସେୟାର ହେଉଛି ସେଥିରେ ଆପଣଙ୍କ ଭିଡ଼ିଓ କ୍ରିଏଟ୍ ହେଉନି, ଆଉ PDF ଖାଲି ସେୟାର ହେଉଛି. ତ ତା ବିଷୟରେ ବି ଡିଟେଲ୍ ଜାଣିପାରିବେ. ସବୁ ଜବ୍ ବିଷୟରେ ସବୁ ସେଠି ଆପଣଙ୍କୁ ସେୟାର କରାହେଉଛି. ତ PDF ଆପଣଙ୍କୁ ସେଠି ପ୍ରୋଭାଇଡ଼୍ ହୋଇଯିବ. ଆଉ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ଯେଉଁ ଭିଡ଼ିଓରେ ଆପଣଙ୍କୁ ଡେସ୍କ୍ରିପ୍ସନ୍ ମିଳିଯିବ, ସେଠୁ ଯାଇ ଆପଣମାନେ ଜଏନ୍ କରି ଡାଉନଲୋଡ଼୍ କରିପାରିବେ. ତ ଦେଖନ୍ତୁ, ଏଇଟା ଆପଣ ପରୀକ୍ଷାକୁ ନେଇକି ଅପଡ଼େଟ୍ ଆସିଛି, ଯେଉଁଟାକି ଆପଣଙ୍କ CGL ଥିଲା, ତା'ର ପରୀକ୍ଷା, ତା'ର ଆଡ଼ମିଟ୍ କାର୍ଡ଼ ଆପଣଙ୍କ ଆସିଯାଇଛି. ତ ଆଡ଼ମିଟ୍ କାର୍ଡ଼ ଆପଣମାନେ ଡାଉନଲୋଡ଼୍ କରିପାରିବେ. ଡାଉନଲୋଡ଼୍ ଦ ଆଡ଼ମିସନ୍ ଲେଟର୍ ଫର୍ ଦ ପ୍ରିଲିମିନାରୀ ଏକ୍ଜାମିନେସନ୍ କମ୍ବାଇନ୍ ଗ୍ରାଜୁଏଟ୍ ଲିଭର୍ ରିକ୍ୱାରମେଣ୍ଟ ଏକ୍ଜାମିନେସନ୍ 2023. ନିଜର ୟୁଜର୍ ID ପାସୱାର୍ଡ଼ ଦେଇକି ଆପଣମାନେ ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ, ଯେଉଁମାନେ CGL ଏକ୍ଜାମ୍ ପାଇଁକି ଆପ୍ଲାଏ କରିଛନ୍ତି. ପ୍ରିଲିମିନାରୀ ଏକ୍ଜାମିନେସନ୍, ମେନ୍ ଏକ୍ଜାମିନେସନ୍ ଅପଡ଼େଟ୍ ଆସିଲେ ଆପଣମାନଙ୍କୁ ଦିଆଯିବ. ଆଗ ପ୍ରିଲିମିନାରୀ ଏକ୍ଜାମିନେସନ୍ ଆପଣଙ୍କ ଯେଉଁ ଅଛି ସେଇଟା ଆପଣ ହେଇଥିବ. ଆ ବିଷୟରେ ଅଲଗା କିଛି ଯଦି ଅପଡ଼େଟ୍ ଆସୁଛି ଆପଣମାନଙ୍କୁ, ତା ପାଇଁ ଦିଆଯିବ. ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା OEE ତରଫରୁ ଏକ୍ଜାମକୁ ନେଇକି. ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ, ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ. ଆଉ ଟେଲିଗ୍ରାମ ଚ୍ୟାନେଲ ନିଶ୍ଚିନ୍ତ ଜଏନ୍ କରନ୍ତୁ, ସବୁ PDF ଆପଣଙ୍କୁ ସେଠି ପ୍ରୋଭାଇଡ଼୍ କରାଯିବ. ଧନ୍ୟବାଦ।